ବିପଦରେ ଗୋ ସମ୍ପଦ। ପ୍ରତିଦିନ ଶହଶହ ଟ୍ରକ୍ ଗୋରୁ ଚୋରା ଚାଲାଣର ସଙ୍ଗୀନ ଅଭିଯୋଗ। ରାତି ବଢ଼ିଲେ ରାଜରାସ୍ତାରେ ଆରମ୍ଭ ହୋଇଯାଉଛି ଗୋରୁ ମାଫିଆଙ୍କ ଉତ୍ପାତ। ଆଉ ଦେଖି ନ ଦେଖିଲା ଭଳି ରହୁଛି ପୁଲିସ ପ୍ରଶାସନ। ଆଉ ଉପକୂଳରେ ବି ଏବେ ଗୋରୁ ମାଫିଆଙ୍କ ରାତ ଚାଲିଛି। ଅତି କଦର୍ଯ୍ୟ ଭାବେ ଗୋମାତାଙ୍କୁ ବାନ୍ଧି କଣ୍ଟେନର ଟ୍ରକ୍ ମାଧ୍ୟମରେ ହେଉଛି ଚୋରାଚାଲାଣ। ହେଲେ ଏହାରି ଉପରେ ନା ଦୃଷ୍ଟି ଦେଉଛନ୍ତି ଜିଲ୍ଲା ପ୍ରଶାସନ, ନା ଦୃଷ୍ଟି ଦେଉଛନ୍ତି ରାଜ୍ୟ ସରକାର। ନଜର ପକାନ୍ତୁ ଏହି ଏକ୍ସକ୍ଲୁସିଭ ଭିଜୁଆଲ ଉପରେ। ଏ ହେଉଛି କେନ୍ଦୁଝର ଜିଲ୍ଲା 49 ନମ୍ବର ଜାତୀୟ ରାଜପଥର ଚିତ୍ର। ସହରଠୁ ମାତ୍ର କିଛି କିଲୋମିଟର ଗଲା ପରେ ରାତି ପ୍ରାୟ 12 ପରର ଏ ଦୃଶ୍ୟ। ହଜାର ହଜାର ଗୋରୁଙ୍କୁ ଦଲାଲମାନେ ଜାତୀୟ ରାଜପଥରେ ଚଲାଇ ଚଲାଇ ନେଉଛନ୍ତି। ଏ ଚିତ୍ର ନିଶ୍ଚିତ ଆପଣଙ୍କୁ ବିଚଳିତ କରୁଥିବ, ହେଲେ ଏ ହେଉଛି ବାସ୍ତବ ଚିତ୍ର। ଗୋରୁ ଦଲାଲମାନେ ଏହି 49 ନମ୍ବର ଜାତୀୟ ରାଜପଥ ଦେଇ ପଡ଼ୋଶୀ ଜିଲ୍ଲା ମୟୂରଭଞ୍ଜର 46 ନମ୍ବର ରାଜପଥ ଦେଇ ପ୍ରବେଶ କରନ୍ତି। ଆଉ ଏହି ରାସ୍ତା ଦେଇ ହଜାର ହଜାର ସଂଖ୍ୟାର ଗୋରୁଙ୍କୁ ନେଇଥାନ୍ତି ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗକୁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଦୀର୍ଘ 150 କିଲୋମିଟରରୁ ଅଧିକ ଏହି ଜାତୀୟ ରାଜପଥରେ ରହିଛି ସବୁ ପୁଲିସ ଥାନା। ହେଲେ ଗୋରୁ ଦଲାଲମାନେ ଜାତୀୟ ରାଜପଥକୁ ଅବରୋଧ କରି ଗୋରୁଗୁଡ଼ିକୁ ଅତି ନୃଶଂସ ଭାବେ ରାତି ରାତି ଚଲାଇ ଚଲାଇ ନେଉଥିଲେ ବି କାହାରି ନଜର ପଡ଼ୁନି ଏମାନଙ୍କ ଉପରେ। ସରକାର ଦୃଷ୍ଟି ପଡ଼ୁନାହିଁ କି ସରକାର ଅଟକିବା ପାଇଁ ଚାହୁଁନାହାନ୍ତି କି ଆ ଭିତରେ ଆଉ କାହାର ହାତ ଅଛି, ସେଟା ତ ତଦନ୍ତ କଲେ ଜଣାପଡ଼ିବ। କିନ୍ତୁ ଏତିକି ଅନୁମାନ କରିହେଉଛି ସେଠାରେ ତାଙ୍କୁ ପ୍ରଶାସନ ଏବଂ ସେଠିକାର ଲୋକାଲ ଆଡମିନିଷ୍ଟ୍ରେସନ ତାଙ୍କୁ ଫୁଲ୍ ସହଯୋଗ କରୁଛି। ନହେଲେ ଏତେ ମାତ୍ରାରେ ଗାଈ ଗୋରୁକୁ ଏମାନେ ଖୁଲମ ଖୁଲା ରାସ୍ତାରେ ଏମିତି ରାଜରାସ୍ତାରେ ଚଲେଇ ଚଲେଇ ନେବା ଗୋଟେ ଛୋଟିଆ ମୋଟିଆ କଥା ନୁହେଁ ଆଜ୍ଞା। କୌଣସି ଗଳି ଗାଁର ରାସ୍ତା ଦେଇ ଯାଉନାହାନ୍ତି, ଏମାନେ ସମ୍ପୂର୍ଣ୍ଣ ରାଜରାସ୍ତା ଦେଇ ପାର ହେଉଛନ୍ତି, ପାଦରେ ଚଲେଇ ଚଲେଇ ନେଉଛନ୍ତି। ଗୋଟିଏ ଟିମ୍ରେ ଆପଣଙ୍କର 3 ଜଣ ଲୋକ ରହୁଛନ୍ତି, ଆଉ ଯେଉଁ ଗୋଠ ଯାଉଛି ସେଠି ଆପଣଙ୍କର ପାଖାପାଖି 250-300 ଗାଈ ରହୁଛନ୍ତି। ଏମିତି 5ଟା ଟିମ୍ ସେମାନେ କରିକି ନେଉଛନ୍ତି, 3-4 ଜଣ ଲୋକ ନେଇକି ଯାଉଛନ୍ତି। ଆଉ ପଛରେ ତାଙ୍କର ଗୋଟେ ସ୍କୋର୍ପିଓ ବି ଆସୁଛି, ସେମାନେ ପ୍ରୋଟେକ୍ସନ୍ ବି ଦେଇକି ନେଇକି ଯାଉଛନ୍ତି। କ'ଣ ଗୋରୁ ଗୁଡ଼ାକୁ ଚଲେଇ ଚଲେଇକି ସେମାନେ ପାଦରେ ଚାଲିକି ଯାଉଛନ୍ତି, ଗ୍ରୁପ୍ ହିସାବରେ ନେଇକି ଯାଉଛନ୍ତି। ସେ କାଞ୍ଜି ପାଣି ସେପଟୁ କୁଆଡ଼ୁ କୁଆଡ଼ୁ ସବୁ କଲେକ୍ଟ କରିକି ଆଣୁଛନ୍ତି। ହେଲେ ଚାଲି ଚାଲିକି ପୁରା କାଞ୍ଜି ପାଣିରୁ ହେଇକି ଆମ ସଦର ଥାନା ଏପଟୁ ହେଇକି ତୁରୁମୁଗା ପାର କରିଦେଉଛନ୍ତି ମୟୂରଭଞ୍ଜ ପର୍ଯ୍ୟନ୍ତ। ଆଉ କ'ଣ, ଆଉ ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା କଳିଙ୍ଗନଗରର। 2ଟି ଗୋରୁ ବୋଝେଇ ଟ୍ରକ୍କୁ ଜବତ କରିଛି ପୋଲିସ, ହେଲେ ସେଥିରୁ ଅଧିକାଂଶ ଗୋରୁ ମୃତ। ଗାଡ଼ିରେ ଶତାଧିକ ଗୋରୁ ଚାଲାଣ ହେଉଥିବା ବେଳେ ସେଥିରୁ 31ଟି ଗୋରୁଙ୍କୁ ଉଦ୍ଧାର କରିଛି ପୋଲିସ। ଆଉ ଏ ଘଟଣାରେ ପୋଲିସ ଭଦ୍ରକ ଟାଉନ୍ ଥାନା ଅଞ୍ଚଳର କାଜମିଲ ଗ୍ରାମର ଶେଖ ସ୍ଲଦିନ ଓ ସହଯୋଗୀ ଶେଖ ଜାବିଡ୍କୁ ଗିରଫ କରିଛି। ଆଉ ଏ ଦୃଶ୍ୟ ହେଉଛି ଆଦିବାସୀ ଅଧ୍ୟୁଷିତ ବଣ ଜଙ୍ଗଲ ଘେରା ମୟୂରଭଞ୍ଜ ଜିଲ୍ଲାର। ସର୍ବସମ୍ମୁଖରେ ଅତି ଅମାନୁଷିକ ଭାବେ ଗୋମାତାଙ୍କ ପ୍ରତି ଅତ୍ୟାଚାର କରି ଚଲାଇ ଚଲାଇ ବେଧଡ଼କ ଭାବେ ଚାଲିଛି ବେଆଇନ ଗୋ ଚାଲାଣ। ସବୁ ଦେଖିବି ଚୁପ୍ ବସୁଛି ଜିଲ୍ଲା ପ୍ରଶାସନ। ମୟୂରଭଞ୍ଜ ଜିଲ୍ଲା ସୀମାନ୍ତ ଚଢ଼େଇବୋଳା ଥାନା, ତୁରୁମୁଙ୍ଗ ଥାନା, ଜସିପୁର ଥାନା, ରାଇରଙ୍ଗପୁର ଥାନା, ବିଶୋଇ ଥାନା, ବାଙ୍ଗିରପୋଷି ଥାନା ଦେଇ 6000-7000 ଗୋରୁଗାଈମାନଙ୍କୁ ସପ୍ତାହର ଗୁରୁବାର ଓ ଶୁକ୍ରବାର ଦିନ ରାତିରେ ପାଦରେ ଚଲାଇ ଆଣି ସାରସକଣା ବ୍ଲକସ୍ଥିତ ଶନିବାର ସାପ୍ତାହିକ ହାଟ ପଡ଼ିଆରେ ଏକତ୍ରିତ କରିଥାନ୍ତି ଗୋରୁ ଦଲାଲମାନେ। ଭୋର 6ଟାରୁ ପଶ୍ଚିମବଙ୍ଗ ମୁର୍ଶିଦାବାଦ ଅଞ୍ଚଳରୁ ଗୋମାଫିଆ ଦଲାଲମାନେ ଆସି ମୋଟା ଅଙ୍କରେ ଗୋରୁଗାଈ କିଣି ଦଲାଲମାନଙ୍କ ସାହାଯ୍ୟରେ ଚାଲାଣ କରିଥିବା ଅଭିଯୋଗ ହେଉଛି। ସାରସକଣା ଗୋରୁହାଟଟି ଆର୍ଏମ୍ସି ଅଧୀନରେ ଥିବାବେଳେ ତାଙ୍କ ସମ୍ମୁଖରେ ଗୋମାନଙ୍କୁ ଅମାନୁଷିକ ଭାବେ ରସିରେ ବାନ୍ଧି ପାଦରେ ପିନ୍ କଣ୍ଟା ମରାଯାଉଛି। ଏଥିପ୍ରତି ଆର୍ଏମ୍ସି ପଶୁ ସମ୍ପଦ ବିଭାଗ, ଗୋ ସୁରକ୍ଷା ଦାୟିତ୍ୱରେ ରହିଥିବା ଜିଲ୍ଲା କମିଟି ସହିତ ସ୍ଥାନୀୟ ପ୍ରଶାସନର ନଜର ନାହିଁ, ଫଳରେ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସବୁ ଦେଖି ପ୍ରଶାସନିକ ଅଧିକାରୀମାନେ ଚୁପ୍ ରହୁଥିବା କାରଣରୁ ସବୁ ନୀତି ନିୟମକୁ ଫୁ କରି ମାଫିଆମାନେ ଏହି ସବୁ କାରବାର କରୁଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। କାଞ୍ଜିପାଣି ଭଳିଆ ଘାଟିରୁ ଗୋରୁମାନଙ୍କୁ ଚଲେଇ ଚଲେଇ ଆଣିକି ହାତପଡ଼ା ଫାଟଡ଼ା ସାଇଡ଼୍ରୁ ଲାଷ୍ଟରେ ବାମନ ଘାଟି ମଧ୍ୟ ଚଲେଇ ଚଲେଇ ସେମାନଙ୍କୁ ଅଣା ହେଉଛି, ଗୋଡ଼ରେ କଣ୍ଟା ମରା ହୋଇଥାଏ ଏବଂ ହଜାର ହଜାର ସଂଖ୍ୟାରେ ଗୋରୁ ସାରସକଣା ହାଟ ନାମରେ ଆଣିକରି ଜମା ହୁଏ। ଏଠୁ ପୁଣି ଜାମଶଳା ବୋର୍ଡର୍ ବେଳେ ଆମର ସୀମାନ୍ତକୁ ଯାଇକରି ସେପଟେ ଚାଲାଣ ହୁଏ। ଆଉ ଏହି ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲାର। ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍କୁ ଅଟକ ରଖିଛନ୍ତି ଗ୍ରାମବାସୀ। ଗଞ୍ଜାମ ଜିଲ୍ଲା ଆସିକା ଥାନା ଆଲିପୁର ପଥରା ଗବନଳା ନିକଟରେ
ଆଜି ସକାଳୁ ସକାଳୁ ଗୋଚାଲାଣ ବେଳେ ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍କୁ ଅଟକ ରଖିଛନ୍ତି ଗ୍ରାମବାସୀ। ପିକଅପ୍ ଭ୍ୟାନ୍ରେ 8ଟି ଗୋରୁ ଲଦି ଗୋକର୍ଣ୍ଣପୁରରୁ ଆନ୍ଧ୍ରପ୍ରଦେଶକୁ ଚାଲାଣ କରୁଥିଲେ ବେପାରୀ। ସେପଟେ ଖବର ପାଇ ଘଟଣାସ୍ଥଳରେ ଆସିକା ପୁଲିସ୍ ପହଞ୍ଚି ପିକଅପ୍ ଭ୍ୟାନ୍କୁ ଜବତ କରିବା ସହିତ ଦୁଇ ବେପାରୀକୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ସେମାନଙ୍କୁ ଅଟକାଇ ସମସ୍ତଙ୍କୁ ଆମର ସ୍ଥାନୀୟ ପ୍ରଶାସନ ଓ ମିଡ଼ିଆ ବନ୍ଧୁମାନଙ୍କୁ ଜଣାଇଲୁ, ଯାହାଫଳରେ ସମସ୍ତେ ଉପସ୍ଥିତ ରହି ସେମାନଙ୍କୁ ଆଜି ରେଡ୍ ହ୍ୟାଣ୍ଡ ଧରିଲେ। କେଉଁ ପ୍ରକାର ଦୟନୀୟ ଅବସ୍ଥାରେ ଗୋଟେ ଛୋଟିଆ ପିକଅପ୍ ଭ୍ୟାନ୍ରେ ଭର୍ତ୍ତି କରି ରଖାଯାଇଥିଲା ଅତି କଦର୍ଯ୍ୟ ଭାବେ, ଯେଉଁଟାକି 40 କିଲୋମିଟର ଯିବା ରାସ୍ତାରେ ବି ସେମାନଙ୍କର ଜୀବନ ଚାଲିଯାଇ ପାରେ। ତ ସେମାନେ ତ ଏଇଟା ନିଶ୍ଚିତ ଭାବେ ସେମାନେ ଗୋଟେ କିଛି ଗୋଟେ ଖରାପ ଉଦ୍ଦେଶ୍ୟରେ ହିଁ ନେଉଥିବେ। ଏମାନଙ୍କ ଠାରୁ ଆମେ ଯାହା ବି କିଛି ତଥ୍ୟ ପାଇଲୁ ସେଥିରୁ ଆମ ଅନୁମାନ ହେଉଛି ଯେ ଏମାନେ ଗୋରୁ ଚାଲାଣ କରିବା ପାଇଁ ଅନ୍ୟ ରାଜ୍ୟ ଆନ୍ଧ୍ରପ୍ରଦେଶ ଭଳି ବିଭିନ୍ନ ରାଜ୍ୟରେ ଗୋ ମାଂସ ବିକ୍ରି କରିବା ପାଇଁ ଏମାନେ ଗୋଚାଳନା କରୁଛନ୍ତି। ତ ଆମେ ଏହି ଏଭଳି କାର୍ଯ୍ୟକୁ ଆମେ ବହୁତ ନିନ୍ଦା କରୁଛୁ ଏବଂ ଆମର ଏଇ ଅଞ୍ଚଳ ଜନସାଧାରଣମାନେ ଯେଉଁଭଳି ଭାବେ ଅଧିକ ପଇସା ମିଳୁଛି ବୋଲି ଏଇ ଯେଉଁ ଗୋରୁମାନଙ୍କୁ ବିକ୍ରି କରୁଛନ୍ତି, ଏଭଳି ନ କରିବା ଆମେ ସମସ୍ତଙ୍କୁ ଅନୁରୋଧ କରିବୁ। କାହିଁକି ଚୁପ୍ ରହୁଛନ୍ତି ସରକାର? କେବେ ଲାଗୁ ହେବ ରାଜ୍ୟରେ କଡ଼ାକଡ଼ି ଗୋ ସୁରକ୍ଷା ଆଇନ, ତାକୁ ନେଇ ଏବେ ଉଠିଛି ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।